ନମସ୍କାର, ମୁଁ ପ୍ରଭାତ କୁମାର ନାହା, ନୟାଗଡ଼ର ବାସିନ୍ଦା। ଚିତ୍ରାଙ୍କନ ହେଉଛି ମୋ ପେଶା ଆଉ ନିଶା। ଚିତ୍ର ପାଇଁ ମୁଁ କିଛି ବି କରିବା ପାଇଁ ପ୍ରସ୍ତୁତ। କିଛି ଆଶା ଓ ଆକାଂକ୍ଷା ନେଇ ମୁଁ ଏହି ଚିତ୍ରଟିକୁ ପ୍ରସ୍ତୁତ କରିଅଛି। ଧନ୍ୟବାଦ ଦେବାକୁ ଚାହିଁବି ୟୁନିକ୍ ଆର୍ଟ ଆଣ୍ଡ କ୍ରାଫ୍ଟ ଚ୍ୟାନେଲକୁ, ଯିଏକି ମୋତେ ଏହି ସୁଯୋଗଟି ଦେଇଛନ୍ତି ମୋର ଦକ୍ଷତା ଓ ଲୋକଲୋଚନକୁ ଆଣିବା ପାଇଁ। ମୋର ଏହି ଚିତ୍ରକଳାଟିକୁ ଭରପୁର ଭଲ ପାଇବା ଦେବେ ବୋଲି ମୁଁ ଆଶା। ମୋର ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା ପାଇଁ ତଳେ ଦିଆଯାଇଥିବା ଲିଙ୍କଟିକୁ କ୍ଲିକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନମସ୍କାର।